ବିଦ୍ୟା ଭାରତୀ ଓ ଡିଏଫ୍ଓ ସୌମ୍ୟଙ୍କୁ ଦେଇଥିଲେ ହତ୍ୟା ଧମକ। ମୃତ୍ୟୁ ପୂର୍ବରୁ ସୌମ୍ୟଙ୍କୁ ମିଳିଥିଲା ଧମକ। ପିସିସିଏଫ୍କୁ ସୌମ୍ୟଙ୍କ ବାପା ଲେଖିଥିବା ଚିଠିରେ ସାଂଘାତିକ ଅଭିଯୋଗ। ଡିଏଫ୍ଓଙ୍କୁ ଖସାଇବା ପାଇଁ ହୋଇଛି କି ଷଡ଼ଯନ୍ତ୍ର? କାହିଁକି ଡିଏଫ୍ଓଙ୍କୁ ଅନ୍ୟ ସ୍ଥାନକୁ ଟ୍ରାନ୍ସଫର୍ କଲେ ନାହିଁ ପିସିସିଏଫ୍? ନଜର ପକାନ୍ତୁ ଗତ 19 ଜୁଲାଇରେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ପିସିସିଏଫ୍କୁ ଲେଖିଥିବା ଏହି ଚିଠି ଉପରେ। ଏହି ଚିଠିରେ ରହିଛି ସାଂଘାତିକ ଅଭିଯୋଗ। ଅଭିରାମ ମହାପାତ୍ର ଲେଖିଛନ୍ତି, ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଆ ସୌମ୍ୟଙ୍କୁ ହତ୍ୟା ଧମକ ଦେଇଛନ୍ତି। ଏକଥା ସୌମ୍ୟ ଜଣାଇଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି ତାଙ୍କ ବାପା ଅଭିରାମ ମହାପାତ୍ର। ଖାଲି ସେତିକି ନୁହେଁ, ଡିଏଫ୍ଓଙ୍କ ସହିତ ବିଦ୍ୟା ଭାରତୀଙ୍କ ଅନୈତିକ ସମ୍ପର୍କ କଥା ସୌମ୍ୟ ଜଣାଇଥିଲେ। ଏକଥା ବି କହିଥିଲେ, ଡିଏଫ୍ଓ ସଂଗ୍ରାମ କେଶରୀ ବିଦ୍ୟା ଭାରତୀଙ୍କ ସହ ସମ୍ପର୍କ ବଢ଼ାଇବା ପାଇଁ ସୌମ୍ୟଙ୍କୁ ରାତି ଡ୍ୟୁଟିରେ ପକାଉଥିଲେ। ବିଦ୍ୟା ଭାରତୀଙ୍କର ଡିଏଫ୍ଓଙ୍କ ସହିତ ସମ୍ପର୍କ ଜାଣିବା ପରେ ସୌମ୍ୟ ଅତ୍ୟନ୍ତ ଭାଙ୍ଗି ପଡ଼ିଥିଲେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ସେ ମଝିରେ ତା ପୁଅ ତା ମାଆକୁ କହିଥିଲା, ଏମିତି ମୋତେ ଡ୍ୟୁଟି ଇଏ ଦେଉଛନ୍ତି, ହଇରାଣ କରୁଛନ୍ତି, ଟ୍ରାନ୍ସଫର୍ ପାଇଁ ଲାଗ, ଏଇସବୁ କଥା ଆଉ। ଇଏ ଜାନୁଆରୀ ଫେବୃଆରୀ ମାସର ଘଟଣା। ପୁଅ ବହୁ 2 ଜଣ ଅଛନ୍ତି, ଆଉ ପୁଅଟା ପଡ଼ିଗଲା 90%। ବୋଉର କିଛି ହେଲାନି କି ସେ କେମିତି ଜାଣିପାରିଲାନି କେମିତି ପଡ଼ିଲା କ'ଣ ହେଲା। ଏ ଚିଠିରେ ନିରପେକ୍ଷ ତଦନ୍ତ ନେଇ ବି ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ବାପା। ଯେହେତୁ ଡିଏଫ୍ଓଙ୍କ ନାଁରେ ଅଭିଯୋଗ ଅଛି, ସେ ଗଜପତିରେ ଦାୟିତ୍ୱରେ ରହିଥିଲେ ତଦନ୍ତକୁ ପ୍ରଭାବିତ କରିବେ ବୋଲି ଆଶଙ୍କା ପ୍ରକାଶ କରିଥିଲେ ସୌମ୍ୟଙ୍କ ବାପା। ସଂଗ୍ରାମ କେଶରୀ ଜଣେ ଉଚ୍ଚପଦସ୍ଥ ଅଧିକାରୀ, ତାଙ୍କ ବିରୋଧରେ କର୍ମଚାରୀମାନେ ବୟାନ ଦେବାକୁ ଭୟ କରିବେ, ସେଥିପାଇଁ ତୁରନ୍ତ ଡିଏଫ୍ଓଙ୍କୁ ବଦଳି କରିବା ପାଇଁ ଅନୁରୋଧ କରିଥିଲେ ସୌମ୍ୟଙ୍କ ବାପା। ଶୁକ୍ରବାର ଏସ୍ପି କହିଲେ, ସାଇ ପଡ଼ିଶା କେହି କେବେ ଡିଏଫ୍ଓଙ୍କୁ ବିଦ୍ୟାଭାରତୀଙ୍କ ଘରକୁ ଯିବାର ଦେଖିନାହାନ୍ତି। ତେବେ ଡିଏଫ୍ଓଙ୍କ ବିରୋଧରେ କେହି ବୟାନ ଦେବାକୁ ସାହସ କରିବେ କି? ଯାହା ଏସ୍ପି ମହୋଦୟ କହିଲେ ଯେ ଆମେ ପାଖ ପଡ଼ୋଶୀମାନଙ୍କୁ ପଚାରିଲୁ, ସେମାନେ ଏଠିକି ଡିଏଫ୍ଓ ଆସୁଥିବାର କେହି କହିଲେ ନାହିଁ। ଆମେ CDR ଯାଞ୍ଚ କଲୁ, ସେଥିରୁ ମଧ୍ୟ କିଛି ମିଳିଲା ନାହିଁ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଡିଏଫ୍ଓ ହେଉଛନ୍ତି ସେ ଜିଲ୍ଲାର ବନ ଅଧିକାରୀ, ସେ ଜିଲ୍ଲାର ଅଧିକାରୀ, ସେ କ୍ୟାମ୍ପସ୍ ଭିତରେ ଯିଏ ରହୁଛନ୍ତି ସବୁ ତାଙ୍କର ସବଅର୍ଡିନେଟ୍ ଷ୍ଟାଫ୍, ଗୋଟେ ସବଅର୍ଡିନେଟ୍ ଷ୍ଟାଫ୍ ଆଉ ତା ଫ୍ୟାମିଲି ତା ଅଥରିଟି ଏଗେନଷ୍ଟରେ ଯେତେ ଦିନ ପର୍ଯ୍ୟନ୍ତ ଅଥରିଟି ସେଇଠି ଅଛନ୍ତି, ତା'ମାନେ ଡିଏଫ୍ଓ ଯେତେ ଦିନ ପର୍ଯ୍ୟନ୍ତ ପାର୍ଲାଖେମୁଣ୍ଡରେ ଅଛନ୍ତି, କେହି କିଛି କହିବାର ଚାନ୍ସ ହିଁ ନାହିଁ। ପୋଲିସ ଯେଉଁ ପଚାରୁଛି ଏଇଟା ବୋକାମି କଥାଟା। ଡିଏଫ୍ଓଙ୍କ ବିରୋଧରେ ତାଙ୍କ ଅଧୀନସ୍ଥ କର୍ମଚାରୀ କେବେ ବି ଦେବେ କି ବୟାନ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।